ଟାଇମ୍ ପାସ୍ ଓଡ଼ିଶା। କାହା ପାଇଁ ବର୍ଷା ଝରେ, କାହା ପାଇଁ ବର୍ଷା ଝରେ, ସ୍ମୃତି ସବୁ କାହା ପାଇଁ ପ୍ରଲମ୍ବିତ ନଦୀଟିଏ ହୋଇ ମୋ ଆଖିର ରାସ୍ତା ଏବଂ ମୋ ଚାରିପାଖେ ଯାଏ ଆଜି ବହି। କାହା ପାଇଁ ବର୍ଷା ଝରେ, କାହା ପାଇଁ ବର୍ଷା ଝରେ, କେଉଁ ଏକ ସ୍ୱପ୍ନ ଆରୋହୀର ଉଦ୍ଭିନ୍ନତା ଭିଜା ଏଇ ପ୍ରତାରଣାମୟ ସାମ୍ରାଜ୍ୟରେ, ଆକାଶେ ଗରଜେ ମେଘ, ପବନରେ ବହୁ ଶତାବ୍ଦୀର ଅସହ୍ୟ କମ୍ପନ, କାହା ପାଇଁ ଏବଂ ଆଜି ଅନ୍ଧାର ଦିଏ ଆଲୋକକୁ ପ୍ରଥମ ଚୁମ୍ବନ। କାହା ପାଇଁ ବର୍ଷା ଝରେ, କାହା ପାଇଁ ବର୍ଷା ଝରେ, ତୁମେ ଯଦି ଅଯଥାରେ ମୋତେ ମଧ୍ୟ ଭୁଲ ବୁଝିପାର, ଏ ବର୍ଷାର ମୂଲ୍ୟ କ'ଣ ଯଦି ଆପଣାର ଲୋକ ମଧ୍ୟ ଏ ବର୍ଷରେ ହେଇଯାଏ ପର, ଆପଣାର ଲୋକ ମଧ୍ୟ ଏ ବର୍ଷରେ ହେଇଯାଏ ପର, ଆପଣାର ଲୋକ ମଧ୍ୟ ଏ ବର୍ଷରେ ହେଇଯାଏ ପର। କବି ମାନସ ମହାପାତ୍ରଙ୍କ ଏହି ବର୍ଷା ଚିନ୍ତା କବିତାର ରାସ୍ତା ପାର ହୋଇ ଚାଲନ୍ତୁ ପ୍ରବେଶିବା ମେଘମଲ୍ଲାରର ଅଷ୍ଟାଦଶ ଅଧ୍ୟାୟକୁ। ଆଜି ଆମ ଗହଣରେ ଅଛନ୍ତି ଉଭୟ କବିତା ଓ ଛବି ପାଇଁ ଜଣାଶୁଣା କବି ମାନମୟୀ ରଥ। କବି ମାନମୟୀ ରଥଙ୍କ ଜନ୍ମ 13 ସେପ୍ଟେମ୍ବର 1974 ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀଠାରେ। ପିତା ଗୋଲକ ବିହାରୀ ରଥ ଏବଂ ମାତା ବିନୋଦିନୀ ରଥ। ଷଷ୍ଠ ଶ୍ରେଣୀରୁ କବିତା, ଗପ, ପ୍ରବନ୍ଧ ଏବଂ ନାଟକ ଲେଖା ଆରମ୍ଭ କରିଥିଲେ ସେ। ତାଙ୍କ ଲେଖାଲେଖିର ପ୍ରେରଣା ହେଉଛନ୍ତି ନନା ଗୋଲକ ବିହାରୀ ରଥ, ସ୍ୱାମୀ ପବିତ୍ର ମୋହନ ଦାସ, ପ୍ରଶଂସକ ଓ ପ୍ରକୃତି। ଟାଇମ୍ ପାସ୍ ଦ୍ୱାରା ପ୍ରକାଶିତ ନିବିଡ଼ ନକ୍ଷତ୍ର ତାଙ୍କର ପ୍ରଥମ କବିତା ସଂକଳନ। ମହାବିଦ୍ୟାଳୟ ସ୍ତରରେ ଅନେକ ଥର ଲିଟରେରୀ ଚାମ୍ପିୟନ ହୋଇଥିବା ମାନମୟୀ କବିତା ପାଇଁ ପ୍ରଫୁଲ୍ଲ ମହାକୁଡ଼ ସ୍ମୃତି ସମ୍ମାନ, କଳିଙ୍ଗ ଲିଟରେଚର ଯୁବ ପ୍ରତିଭା ସମ୍ମାନ, ଟାଇମ୍ ପାସ୍ ପ୍ରଥମା ସମ୍ମାନ ଆଦି ସହିତ ଚିତ୍ରକଳା ପାଇଁ ଶ୍ରୀକ୍ଷେତ୍ର ଶ୍ରୀ ସମ୍ମାନ, ଆନନ୍ଦପୁର ସାହିତ୍ୟ ସଂସଦ ସମ୍ମାନ, କୋଣାର୍କ ସାହିତ୍ୟ ସଂସଦ ସମ୍ବର୍ଦ୍ଧନା, ବିନ୍ଦୁ ସାହିତ୍ୟ ସମ୍ମାନ, ଆକାଂକ୍ଷା ସମ୍ବର୍ଦ୍ଧନା, ପ୍ରତିଶ୍ରୁତି ସମ୍ମାନ, ସିଂହଦ୍ୱାର ସମ୍ବର୍ଦ୍ଧନା ଆଦି ଲମ୍ବା ତାଲିକା ରହିଛି ତାଙ୍କ ସର୍ଜନଶୀଳତାର ସ୍ୱୀକୃତି ଭାବେ। ତେବେ ଆସନ୍ତୁ ଶୁଣିବା ତାଙ୍କର ଦୁଇଟି ମନଛୁଆଁ ବର୍ଷା କବିତା। ମୋ କବିତାର ଶୀର୍ଷକ ବର୍ଷା ବିନ୍ଦୁ। ସବୁ ପ୍ରାର୍ଥନା ପୂର୍ଣ୍ଣ ହୋଇଯାଏ ମେଘର ଟୋପାଏ ଆଶିଷରେ, ସବୁ ପ୍ରାର୍ଥନା ପୂର୍ଣ୍ଣ ହୋଇଯାଏ ମେଘର ଟୋପାଏ ଆଶିଷରେ। ଖୋଳପା ଭିତରୁ ଚେଇଁ ଉଠେ ମୁକ୍ତା, କେତେ ନା କେତେ ପତଙ୍ଗ ଉଛୁଳି ଉଠନ୍ତି ଜୀବନେଶ୍ୱର ଆନନ୍ଦରେ। ମଲା ରାଗ ରାଗିଣୀ ପୁନର୍ଜନ୍ମ ପାଆନ୍ତି ନଈମାନଙ୍କ କଣ୍ଠରେ, ପୁଣି ହଜିଯାଆନ୍ତି କେତେ ନୂଆ ସ୍ୱର ଝଡ଼ ତୋଫାନରେ। କିଏ ମୋତେ ଉପଦେଶ ଦିଅ, କିଏ ମୋତେ ଉପଦେଶ ଦିଅ ସିନ୍ଧୁ ଦେଖିବାକୁ ଏ ବିନ୍ଦୁ ଏ ବର୍ଷାରେ। ମୁଁ ଏବେ ଯାଏ ଅପେକ୍ଷା କରେ, ମୋ ହୃଦୟର ସବୁ ମଞ୍ଜି ଉପରେ ଏ ବିନ୍ଦୁପାତ କଳ୍ପନା କରେ, ମୋ ହୃଦୟର ସବୁ ମଞ୍ଜି ଉପରେ ଏ ବିନ୍ଦୁପାତ କଳ୍ପନା କରେ। ଧନ୍ୟବାଦ। କବିତାର ଶୀର୍ଷକ ମୌସୁମୀ। ତୁ ଦୂତି ବେଶରେ ଉଭା ଦକ୍ଷିଣର ମେଘ, ମୁଁ ଲେଖି ହିଁ ପାରୁନି ପ୍ରେମପତ୍ର। ତୁ ବୋଳୁଛୁ ଇନ୍ଦ୍ରଧନୁର ରଙ୍ଗ, ମୁଁ ବର୍ଣ୍ଣାନ୍ଧତା ଦୋଷରେ ବିବର୍ଣ୍ଣ। ତୁ ଛାଇ ହୋଇ ଆସିଛୁ ପଶ୍ଚିମର ମେଘ, ମରିସାରିଛି ଯେତେକ ଫୁଲ ଗଛ। ଅନେକ ହିସାବ ପରେ ତୁ ଧୋଇ ଦେବାକୁ ଆସିଛୁ ମୁଁ ଅଚଳ ପର୍ବତ। ମେଘ ତୁ ଆଣିଛୁ ଚାଷ ପାଣି, ମୋର ନାହିଁ ଦାନାୟ ବିହନ। ତୁ ଶୀତଳାଇ ଆସିଛୁ ମୁଁ ଜଳି ଜଳି ଭସ୍ମ। ତୁ ଶୀତଳାଇ ଆସିଛୁ ମୁଁ ଜଳି ଜଳି ଭସ୍ମ। ଧନ୍ୟବାଦ। ଟାଇମ୍ ପାସ୍ ଦ ଟ୍ରେଣ୍ଡ ସେଟର।